ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ଗୁରୁବାର ଆଉ ଗୁରୁବାର ସ୍ପେଶାଲ ଆପଣଙ୍କ ପାଖରେ ମୁଁ ଆମ୍ବୁଲ ରାଇ ରେସିପିଟା ସେୟାର କରିବାକୁ ଯାଉଛି। ପ୍ରଥମେ ଆମେ ଆମ୍ବୁଲ ଆଉ ସୋରିଷକୁ ପାଣିରେ ବତୁରେଇ ଦେବା। ଆମ୍ବୁଲ ଆଉ ସୋରିଷ ବତୁରେଇଥିବା ଭିତରେ ମୁଁ ଛାତ ଉପରେ ଯାଇକି ଆମର ଧନିଆ ପତ୍ର, ଭୃଷଙ୍ଗ ପତ୍ର ଆଉ ଆମର ପୁଦିନା ପତ୍ର ହେଇଥିଲା, ସେସବୁ ତୋଳି ଆଣିଲି। ଛାତ ଉପରେ ଆହୁରି ବି ସାରା ଗଛ ଲାଗିଛି, ଆପଣଙ୍କୁ ଟାଇମ୍ ମିଳିଲେ କେବେ ବି ହେଲେ ଦେଖେଇବି। ବତୁରା ହେଇଥିବା ଆମ୍ବୁଲରେ ପାଣି କାଢ଼ି ଦେଇକି ତା ଦେହରେ ଚିନି ଆଉ ନଡ଼ିଆ ଦେଇକି ତାକୁ ଭଲସେ ଚକଡ଼ିବେ। ତାପରେ ଯେଉଁ ବତୁରା ହେଇଥିବା ସୋରିଷରେ ଆମେ କଞ୍ଚା ଲଙ୍କା, ଅଦା, ଧନିଆ ପତ୍ର ଆଉ ଆମର ପୁଦିନା ପତ୍ର ଦେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେ ଆମ୍ବୁଲରେ ବଟା ଦହି, ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ସେଥିରେ ଆମେ ଛୁଙ୍କ ଦେବା। ଛୁଙ୍କଟା ହେଲା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ସେଇଟା ସବୁଠାରୁ ଟେଷ୍ଟ କରିଥାଏ। ଦେଖିବେ, ଏଇଟା ସମସ୍ତଙ୍କୁ ହିଁ ବଢ଼ିଆ ଲାଗିବ। ଆଉ ଏଇଟା ମୁଁ ତ ଆଜି ଏଇଟା ଖାଲି ବନେଇ ନଥିଲି, ଯେହେତୁ ଗୁରୁବାର ଆଜି ବହୁତ ହି ସାରା ଆଇଟମ୍ ହେଇଥିଲା ଆଉ ଏସବୁ ସାରା ଆଇଟମ୍ ମାଆଙ୍କ ପାଖରେ ଭୋଗ ଲାଗିଥିଲା।